ନମସ୍କାର। ତ ଏଇଟା ହେଉଛି ଆମର ଇକିଡ଼ପାଳ ନଈ। ତ ଆମେ ଚାଲିଛୁ ଦେଖିବା ପାଇଁ କିଭଳି କାଉଡ଼ିଆ ମାନେ ଆଜି ପାଣି ଢାଳିବା ପାଇଁ ଯିବେ। ଆମର ଏପଟେ ଯାଆନ୍ତି ଚନ୍ଦନେଶ୍ୱର, ଦେଖନ୍ତୁ ଦେଖିପାରୁଥିବେ ଆରପଟରେ ନଈ, ଆରପଟ ଏଟା ନଈ ଆରପଟରେ ଲୋକମାନେ କେମିତି ସବୁ ନୌକାରେ ସବୁ ଯାଉଛନ୍ତି। ଦେଖନ୍ତୁ ଏଇ ଭାଇମାନେ ସବୁ ଚାଲୁଛନ୍ତି ନଈ ପାଖାପାଖି। ଆମ ଏପଟେ ନଈ ଏପଟରୁ ଆରପଟକୁ ଯିବା ପାଇଁ ପଡ଼େ। ତ ନଈର ପାଣି ଏବେ ସ୍ଲାଇଡ୍ ଚାଲିଛି, ବଢ଼ିବାରେ ଲାଗିଛି। ତ ଏଇ ଟାଇମ୍ରେ ପାଣି ଟିକେ ଆସିବ। ଆପଣ ଦେଖଉଛି ସିଧା ଦେଖନ୍ତୁ ବାଇକ୍ରେ ବି ଲୋକମାନେ ସବୁ ଚାଲୁଛନ୍ତି। ଏପଟେ ଦେଖନ୍ତୁ, ଏପଟେ ଆମ ଏପଟେ ଇକିଡ଼ପାଳ ଗାଁର ସବୁ ଲୋକମାନେ ଚାଲୁଛନ୍ତି। ବହୁତ ଦୂରରୁ ଲୋକମାନେ ଆସନ୍ତି ଏମିତି ଯାଇକି ପାଣି ଢାଳିବେ। ଏପଟେ ଆମର ଭୁବନେଶ୍ୱର ରହିଛି, ଆରପଟେ ଚନ୍ଦନେଶ୍ୱର ରହିଛି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆକାଶର ପୁରା ଜହ୍ନ ଦେଖାଯାଉଛି। ପାଣି ବି ବଢ଼ୁଛି, ଟିକେ ଟିକେ ରହି ପାଣି ବଢ଼ୁଛି। ପାଣି ବଢ଼ିଲେ କିଛି ଅସୁବିଧା ନାହିଁ, ନୌକା ତ ଚାଲିକି ଯାଇପାରିବ। ନୌକାରେ ଏପଟୁ ସେପଟୁ ପାର ହେବେ। ରାତି 10 ପର୍ଯ୍ୟନ୍ତ ନୌକା ଚାଲିବ ଏପଟେ, କିଛି ଅସୁବିଧା ନାହିଁ ଗାଡ଼ିମାନଙ୍କ ପାଇଁ। ତ ଆଜି ସୋମବାର, ଲୋକମାନେ ପ୍ରାୟ ଆଜି ଉଠଉଛନ୍ତି। ପୁରା ଲାଇନ୍ ପାଣି ଉଠେଇକି ପୁଣି ଢାଳିବେ କାଲି ସକାଳେ। ଆଉ ରାତି 3ଟା 4ଟା ପରେ ଲାଇନ୍ ଖୋଲିବ। ଆମର ଏଇଟା ଚନ୍ଦନେଶ୍ୱର ଯାଉଛନ୍ତି ପ୍ରାୟତଃ ଲୋକ ଚନ୍ଦନେଶ୍ୱର। ଦେଖୁଥିବେ କେମିତି ଚାଲୁଛନ୍ତି, ପୁରା ଲାଇନ୍ରେ ଚାଲୁଛନ୍ତି। ଆଉ ଏଠି ନୌକାରେ ଆମର ଭଡ଼ା ପଡ଼େନି, ପଇସା ପଡ଼େନି। ଯେଉଁମାନେ ପାଣି ଢାଳିବା ପାଇଁ ଯିବେ ପଇସା ପଡ଼ିବନି। Thank you.